Part-1. Now, let's start. Once upon a time, there lived an old man and an old woman. ଏହାର ଅର୍ଥ ହେଲା ଥରେ ଜଣେ ବୁଢ଼ା ଲୋକ ଓ ଜଣେ ବୁଢ଼ୀ ଲୋକ ବାସ କରୁଥିଲେ। One day, the old man said, "Do make a one for me, my dear." ଏହାର ଅର୍ଥ ହେଲା ଦିନେ ବୁଢ଼ାଟି କହିଲା, ହେ ମୋର ପ୍ରିୟା, ମୋ ପାଇଁ ଗୋଟିଏ ପିଠା ତିଆରି କରିଦିଅ। The old man took flour from a box, made dough out of flour. ଏହାର ଅର୍ଥ ହେଲା ବୁଢ଼ୀଟି ଗୋଟିଏ ବାକ୍ସରୁ କିଛି ମଇଦା ନେଲା, ମଇଦାରୁ ଜନ୍ତୁଣି ତିଆରି କଲା। And from the dough she made a little round bun. ଏହାର ଅର୍ଥ ହେଲା ଏବଂ ଜନ୍ତୁଣିରୁ ସେ ଗୋଟିଏ ଛୋଟ ଗୋଲାକୃତି ପିଠା ତିଆରି କଲା। She baked it and put it on the windowsill to cool. ଏହାର ଅର୍ଥ ହେଲା ସେ ଏହାକୁ ସେକିଲା ଓ ଥଣ୍ଡା କରିବା ପାଇଁ ଝରକା ଧାରରେ ରଖିଲା। The little round bun lay there for some time. ଏହାର ଅର୍ଥ ହେଲା ଛୋଟ ଗୋଲାକୃତି ପିଠାଟି ସେଠାରେ କିଛି ସମୟ ପଡ଼ି ରହିଲା। Then it rolled from the window to a bench, from bench to the floor, and from the floor to the door. ଏହାର ଅର୍ଥ ହେଲା ତାପରେ ଏହା ଝରକାରୁ ଏକ ବେଞ୍ଚ ପାଖକୁ ଗଡ଼ିଗଲା, ବେଞ୍ଚ ପାଖରୁ ଚଟାଣକୁ ଓ ଚଟାଣରୁ ଦ୍ୱାର ନିକଟକୁ। From the door it rolled out of the gate. ଏହାର ଅର୍ଥ ହେଲା ଦ୍ୱାର ପାଖରୁ ଗଡ଼ି ଗଡ଼ି ଏହା ଫାଟକ ବାହାରକୁ ଗଡ଼ିଗଲା। It rolled on and on. ଏହାର ଅର୍ଥ ହେଲା ଏହା ଗଡ଼ି ଗଡ଼ି ଚାଲିଲା। By and by it met a rabbit on the way. ଏହାର ଅର୍ଥ ହେଲା କ୍ରମେ ଏହା ବାଟରେ ଏକ ଠେକୁଆକୁ ଭେଟିଲା। The rabbit said, "Stop little round bun, I am going to eat you up." ଏହାର ଅର୍ଥ ହେଲା ଠେକୁଆ କହିଲା, ଛୋଟ ଗୋଲାକୃତି ପିଠା ଛିଡ଼ା ହୁଅ, ମୁଁ ତୋତେ ଖାଇବାକୁ ଯାଉଛି। "Don't do that, rabbit. Let me sing you a song," said the one, and it began to sing. ଏହାର ଅର୍ଥ ହେଲା ଠେକୁଆ ତାହା କର ନାହିଁ, ତୁମ ପାଇଁ ମୋତେ ଗୀତଟିଏ ଗାଇବାକୁ ଦିଅ। ପିଠାଟି କହିଲା ଏବଂ ଗୀତ ଗାଇବାକୁ ଆରମ୍ଭ କଲା। Taken out of flour box, made into a ball of dough, and baked in the oven, and cooled on the sill. I ran away from the grandpa, I ran away from the grandma, and I will run away from the rabbit, this minute I will. ଏହାର ଅର୍ଥ ହେଲା ମଇଦା ବାକ୍ସରୁ ବାହାରକୁ ଅଣାଯାଇ ଏକ ଜନ୍ତୁଣି ଭାବେ ପ୍ରସ୍ତୁତ ହେଲି, ଓଭନ ଭିତରେ ସେକା ହେଲି ଏବଂ ଝରକା ଧାରରେ ଥଣ୍ଡା ହେଲି।
ମୁଁ ଜେଜେବାପା ପାଖରୁ ଦୌଡ଼ି ପଳାଇଲି। ମୁଁ ଜେଜେମା ପାଖରୁ ଦୌଡ଼ି ପଳାଇଲି ଏବଂ ମୁଁ ଠେକୁଆ ପାଖରୁ ଦୌଡ଼ି ପଳାଇବି। ଏହି ମୁହୂର୍ତ୍ତରେ ମୁଁ ଯିବି ଏବଂ ଏହା ଆଗକୁ ଗଡ଼ି ଚାଲିଲା। Friends, in next video we will be continue the Little Round One Part 2.